ପ୍ରଭୁଙ୍କ ଦର୍ଶନ ସମ୍ପର୍କରେ ପଚାରିଥିଲେ। ଏ ସଂକୋଚରେ ବିଦ୍ୟାପତି ଆମୂଳ ଚୂଳ ପ୍ରତ୍ୟେକ ଘଟଣା ବର୍ଣ୍ଣନା କର। ବିଦ୍ୟାପତିଙ୍କଠାରୁ ସମସ୍ତ ବିଷୟ ଶୁଣି ମାଧବଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆତ୍ମୀୟ ସ୍ୱଜନଙ୍କ ସହ ନୀଳାଦ୍ରି ଅଭିମୁଖେ ଯାତ୍ରା କଲେ। ନାନା ତୀର୍ଥ ଭ୍ରମଣ କରି ରାଜା କିଛି ଦିନ ପରେ ମହାନଦୀ ନିକଟରେ ପହଞ୍ଚିଲେ। ଚର୍ଚ୍ଚିକା ଘାଟରେ ମହାନଦୀ ପାର ହୋଇ ଏକାମ୍ର କାରଣ ଦେଇ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ। ସେଠାରେ ଜଟାଧାରୀ ପ୍ରତିଭା କଥାକୁ ମନେ ପକାଇ ଉତ୍କଳ ନୃପତିଙ୍କୁ ଭେଟି ମାଧବଙ୍କ କଥା ପଚାରିବାରୁ ସେ କହିଲେ, ଅଳ୍ପ ଦିନ ତଳେ ଘୋର ବାତ୍ୟା ହେଲା, ଆଉ ତହିଁରେ ମାଧବ ଅନ୍ତର୍ଧାନ ହୋଇଗଲା। ଏ କଥା ଶୁଣି ରାଜା ସଂଜ୍ଞାହୀନ ହୋଇ ପଡ଼ିଲେ। ସଂଜ୍ଞା ଫେରିବା ପରେ ନାରଦ ଆସି ରାଜାଙ୍କୁ ସାନ୍ତ୍ୱନା ଦେଇ କହିଲେ, ବ୍ରହ୍ମ ମତେ ତୁମ ପାଇଁ ପଠାଇଛନ୍ତି, ତୁମେ ଶୋକ ପରିତ୍ୟାଗ କର। ତୁମ ଦ୍ୱାରା ଏ କ୍ଷେତ୍ରରେ ମାଧବ ତାର ବ୍ରହ୍ମ ଜଗନ୍ନାଥ ରୂପରେ ପ୍ରତିଷ୍ଠିତ ହେଲେ। ତେଣୁ ତୁମେ ନିଃସନ୍ଦେହରେ ଏଠାରେ ଘର ନିର୍ମାଣ କରି ବାସ କର। ଏହାପରେ ରାଜା ବିଦ୍ୟାପତିଙ୍କୁ ପଚାରିଲେ, ତୁମେ ଯେଉଁ ମାଧବଙ୍କ ସନ୍ଧାନ ଆଣିଥିଲ ତାହା କ'ଣ ଏହି ସ୍ଥାନ? ବିଦ୍ୟାପତି କହିଲେ, ରାଜନ, ସେ ସ୍ଥାନ ହେଉଛି ମହାନଦୀ କୂଳରେ ଥିବା ବ୍ରହ୍ମାଦ୍ରି ପାହାଡ଼। ରାଜା ସେ ସ୍ଥାନକୁ ଯିବାକୁ କୁହନ୍ତେ ବିଦ୍ୟାପତି ତାଙ୍କୁ ଧରି ଚାଲି ଚାଲି ମହାନଦୀ କୂଳରେ ଆସି ପହଞ୍ଚିଲେ। ସେଠାରୁ ଶବର ପଲ୍ଲୀକୁ ନ ଯାଇ ସୋରିଷ ଗଛକୁ ଲକ୍ଷ୍ୟ କରି ବ୍ରହ୍ମାଦ୍ରି ପାହାଡ଼ ତଳକୁ ଆସିଲେ।